ଭାଗୀରଥୀ ଜଙ୍ଗଲ। ଏହି ଜଙ୍ଗଲରେ ଗୋଟେ ବଡ଼ ସ୍କୁଲ ଅଛି। ସେଇ ସ୍କୁଲରେ ସେ ଜଙ୍ଗଲରେ ସବୁ ଚଢ଼େଇ ପାଠ ପଢ଼ନ୍ତି। ଆଉ ଡାମେରା କାଉ ସେ ସ୍କୁଲରେ ସବୁ ଚଢ଼େଇଙ୍କୁ ପାଠ ପଢ଼ାଏ। ଦିନେ ଡାମେରା କାଉ ପାଠ ପଢ଼ାଉଥାଏ, ପିଲାମାନେ କାଲି ମୁଁ ଯେଉଁ ପାଠ ଦେଇଥିଲି ସବୁ କରିକି ଆସିଛ ତ? ସାରେ ପିଣ୍ଟ ଡୋଳଉଛି। ଏ ଚିଣ୍ଟୁ, ଏ ବେତୁଟା ନେଇ ଯିବି ଅଇଛା। ଆଜ୍ଞା ସାରେ, ଆଜ୍ଞା, ମୋତେ ଡାକୁଛନ୍ତି ସାରେ। ଦେବି ଯେ ଗୋଟେ ତୋ ନିଦ ଛଡ଼େଇ ଦେବି, ସ୍କୁଲଟାକୁ ଘର କରିସାରିଲୁ କାଇଁ ଘୁମଉଛୁ? ହଁ ସାରେ, ଏ କଥା କ'ଣ କି, କାଲି ରାତିରେ ମୁଁ ବିଶ୍ୱକର୍ମା ପୂଜା ଦେଖିବାକୁ ପାରାଦ୍ୱୀପ ଯାଇଥିଲି, ରାତି ଅନିଦ୍ରା ହୋଇଯାଇଛି ତ ସେଇଥିପାଇଁ ଟିକେ ଆଖି ଲାଗିଯାଉଛି। ଆଉ କାଲି ଯେଉଁ ପାଠଟା ଦେଇଥିଲି କରିକି ଆସିବାକୁ ଆଣିଲୁ ଦେଖିବା? ସାରେ ମୁଁ କ'ଣ ପାଠ କରିଛି? ବଜାରି ପିଲା, ପାଠ କରିକି ଆସିନୁ କାଇଁ କରିନୁ? ହଁ ସାରେ, ଆପଣ କ'ଣ ଓଡ଼ିଆ ବୁଝିପାରନ୍ତିନି? ମୁଁ ବା କହୁଛି, କାଲି ମୁଁ ବିଶ୍ୱକର୍ମା ପୂଜା ଦେଖିବାକୁ ଯାଇଥିଲି, ଆଉ କରିବି କେତେବେଳେ? ତୋ ଖବର ମୁଁ ପରେ ବୁଝିବି। ଏ ମାନୁ, ତୁ ଖାତା ଆଣେ। ସାରେ, କାଲି ରାତିରେ ମୋ ପେଟ ଜୋର କାମୁଡ଼ିଲା, ମୁଁ ଖାଲି ରାତି ସାରା ଗଡ଼ୁଛି, ଆଉ ପାଠ କରିବି କେତେବେଳେ? କାଲି କ'ଣ ଖାଇଥିଲୁ କି ଏମିତି ପେଟ କାଟିଲା? ସାରେ, ବିଶ୍ୱକର୍ମା ପୂଜାରୁ ଚିଣ୍ଟୁ ମୋ ପାଇଁ ବାଦାମ ଆଣିକି ଆସିଥିଲା, ସେଇଆକୁ ତ ଖାଇଛି, ଆଉ ପେଟଟା ଖାଲି କାଟିଲା କାଟିଲା କାଟିଲା। ଆଉ ହଁ ପିଲାମାନେ, ବାଦାମ ପରିମାଣରୁ ଅଧିକା ଖାଇଲେ ପେଟରେ ଯନ୍ତ୍ରଣା ହୁଏ, ତେଣୁକରି ଅଳ୍ପ ବାଦାମ ଖାଇବ। ହଉ ପିଲାମାନେ, ଆଜି ତୁମକୁ ଛାଡ଼ି ଦେଉଛି, ଏ ପାଠ କାଲିକି ସବୁ କରିକି ଆସିଥିବ, ଆଉ ଯିଏ ନ କରିଥିବ ତାକୁ ଖରାରେ ଆଣ୍ଠେଇ ଦେବି। ହଉ ପିଲାମାନେ, ଆଜି ଆମେ ଅକ ପଣିକିଆ ପଢ଼ିବା। ସାରେ, ଏକକ ଦୁଇକ ତିନିକ ପଣିକିଆ ଶୁଣିଛି, ହେଲେ ଅକ ପଣିକିଆ ମୁଁ ତ କେବେ ଶୁଣିନି। ଇଏ ହଉଛି ଗୁରୁ ପଣିକିଆ, ୟାକୁ ଯିଏ ମନେ ରଖିଦବ ତାର ସବୁ ପାଠ ଆପେ ଆପେ ମନେ ରହିଯିବ। ଅକେ ଅ, ଅକେ ଅ, ଅ ଦୁଗୁଣେ ଆ, ଅ ଦୁଗୁଣେ ଆ, ଅ ତିରିକି ହର୍ଷେଇ, ଅ ତିରିକି ହର୍ଷେଇ, ଅ ଚୌକୁ ଦୀର୍ଘଇ, ଅ ଚୌ ଦୀର୍ଘଇ, ଅ ପଞ୍ଚା ହର୍ଷଉ, ଅ ପଞ୍ଚା ହର୍ଷଉ, ଅସୋ ଦୀର୍ଘଉ, ଅସୋ ଦୀର୍ଘଉ, ଅସତାରୁ, ଅସନ୍ତାରୁ, ଅ ଅଷ୍ଟା ଏ, ଅ ଅଷ୍ଟା ଏ, ଅ ନୂଆ ଅଇ, ଅ ନୂଆ ଅଇ, ଅ ଦଶା ଔ, ଅ ଦଶା ଔ। ହଉ ପିଲାମାନେ, ଆଜି ପାଇଁ ଏତିକି, କାଲି ସମସ୍ତେ ଏ ପଣିକିଆ ମୁଖସ୍ଥ କରିକି ଆସିଥିବ, ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିବି। ଡାମେରା ସାରେ ସ୍କୁଲ ଛୁଟି କରିସାରିଲା ପରେ ସବୁ ପକ୍ଷୀ ନିଜ ନିଜ ଘରକୁ ଫେରିଗଲେ। ଏମିତିରେ ଏମିତିରେ ସେଦିନ ଶେଷ ହୋଇ ତା ପରଦିନ ଏକ ସୁନ୍ଦର ସକାଳ ହେଲା। ସକାଳୁ ସକାଳୁ ସବୁ ପିଲା ସ୍କୁଲକୁ ଚାଲିଲେ। ଆରେ ମାନୁ, ସାରେ କାଲି ଦେଇଥିବା ପଣିକିଆକୁ ଘୋଷିକି ଆସିଛୁ? ମୋର ସବୁ ମୁଖସ୍ଥ ହୋଇଯାଇଛି, ସାରେ ପଚାରିଲେ ମୁଁ ତ ଆଗେ କହିବି। ସମୟ ହେଇଗଲା, ଏଥର ଚାଲେ କ୍ଲାସ ଭିତରକୁ ଯିବା, ସାରେ ଯଦି ଆମକୁ ବାହାରେ ଦେଖିବେ ପାଟି କରିବେ। ତାପରେ ସବୁ ପିଲା ଯାଇ କ୍ଲାସରେ ବସିଥିଲେ। ସେତିକି ବେଳେ ଡାମେରା ସାର ଆସି କହିଲେ, ପିଲାମାନେ, କାଲି ମୁଁ ଯେଉଁ ପଣିକିଆ ଦେଇଥିଲି ତାକୁ ସବୁ ଘୋଷିକି ଆସିଛ ତ? ହଁ ସାରେ, ହଁ, ମୁଁ ପଣିକିଆ ପୁରା ଘୋଷିକି ଆସିଛି। ଦେଖୁଛ ପିଲାମାନେ, ମାନୁ ବାଗିଆ ପିଲା ପଢ଼ିକି ଆସୁଛି, ତମେ ହଉଛ ସବୁ ଗବଗାଣ୍ଡୁ, କାଇଁ ସ୍କୁଲ ଆସୁଛ? ସାରେ, ଆମେ ବା ଆପଣଙ୍କ ସକାଶେ ସ୍କୁଲ ଆସୁଛୁ, ନହେଲେ କ'ଣ ଆସନ୍ତୁ? ବା ପାଟି ଚୁପ୍ କରି ବସ। ହଉ ମାନୁ, ତୁ ଏବେ ପଣିକିଆ ଡାକେ। ଓକେ, ମୋ ପରି କେହି ନୁହଁ, ଅଧୁଣେ ଆ, ଡାମେରା ସାରଙ୍କ ମୁହଁରେ ଘା।
ନାଚ ଦେଖି ଗଲେ ଲାଜେଇ ଓ ପଞ୍ଚା ହର୍ଷଉ ଆମ ଡାମେରା ସାରେ ଖାଲି ଖାଉଛନ୍ତି ଓଉ ଅ ସୁଦୀର୍ଘ ସାରେ ଓ ଖାଇ ହେଲେ ଖାଲି ବୋଉ ବୋଉ ଅ ସତାରୁ ସାରେ ମୋ ପଣିକିଆ ଶୁଣି ଖାଲି ହେଉଛନ୍ତି ହୁଁ ହୁଁ ଅ ଅଷ୍ଟା ଏ ମୋ ପଣିକିଆ ଶୁଣି ସାରେ ମୋତେ ବୋହେ ମାରିବେ ଅ ନୂଆ ଐ ମାଡ଼ ଖାଇସାରି ମୁଁ ଖାଲି କାନ୍ଦିବି କଇଁ କଇଁ ଅ ଦଶା ଓ ମୋ ସାଙ୍ଗମାନେ ମନେ ମନେ କହୁଛନ୍ତି ସେ ଆହୁରି ଛେଚା ଖାଉ ୱା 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 ମାନୁ ତ କମାଲ କରିଦେଲା।